ଖରା ଦିନର ପାଣି ବିନା ଆମେ ମରୁଛୁ। जय जगन्नाथ। एबे हम रास्ता रे एबे स्ट्राइक हम आम गाँव बहुत लेडीज आसुँच कहीं पानी बहुत असुविधा ये खरारे पानी लोक पीवा पानी पाऊना तो आमर गाँव रे आमे भी मध्य आज देखो तो स्ट्राइक केमती कर रास्ता रे आपको देखा रो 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 बड़ गाड़ी दुईटा आस बड़ गाड़ी दुईटा ठिया बाइक छाड़ दियो बाइक छाड़ बड़ गाड़ी दुईटा ठिया गाँव बटे हाँ कहबा नहीं आमे बात तुम बाजी नहीं केड़े केड़े बुलेगी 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 रास्ता तो बड़े जी पानी ये खरा दिन छोट मोटा के ये पानी सुविधा करेंगे एत बड़ घटना। जय जगन्नाथ जय श्री राम। ये खरा दिन पानी बिना आम मरुचु ये सिर शोबे बसवे जय जगन्नाथ। पानी बिना आम मरी जाऊँ ये दुनिया ये विचार कई नेता है बाबा आपण मैंने भल नेता कादो पानी समस्त को कही कही आम थकी गले केते जन को कहवा क्या गुण धरवा तापर आम आज शेष निष्पत्ति ने आपण बुझे स्त्री लोग कैफत देवे कहीं तुम किए कि तुम कैफत दिया तुम किए तुम किए तुम कैफत दिया जीव 100 गाड़ी फेर तुमको कैफत मांगछ कहीं समित बुले जाय एटा के आपने देखा तो ये अभद्र लोक जन आम गाँ लोक स्ट्राइक कर मैंने उल्टी झगड़ा कर कौन रास्ता छाड़िया मैंने शह शह लेडीज से ठिया रास्ता मझे खरा काटू ना ये मैंने कहते आमको रास्ता छाड़ ये कौन न्याय ये कौन विचार। ये आम नीलगिरी विधायक पहुँचीगले आम ML सार चलते देखा ये कौन पदक्षेप नौ कौन विचार कर भाई कथा शुणी सार जो आमर नीलगिरी जो पानी समस्या हो समस्या आस्ते आस्ते आहरी अधिक उत्कट हम तो मत पचार कहीं कारण हूँ लोकंर पानी व्यवहार बढ़ी लोक आगे जी पानी चलुले अधिक अधिक पानी व्यवहार कर पानी तो माटी तले पड़ूनी से आम शिमुलिया पाखर गोटे सेल कर सेल करके पानी कनेक्शन दिया ना कि आगे आहरी 4 दिन लगे तो यही कथा मत आगुरी कहीं कही ना आम 7 दिन है पानी अरे रुह भाई रुह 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 रुह
ଭାଉଜ ଗୋଟେ ମିନିଟ୍ ମୋ କଥା ଶୁଣ ଭାଇ ଜାଣିଛନ୍ତି ଭାଇ ଆମେ ଜଣେଇଛୁ କି ମୋ କଥାଟା ସରିନି ତମେ ଶୁଣ ସେଥିପାଇଁ ମୁଁ ତାଙ୍କର ବିଭାଗକୁ କହିନି ତମେ ଯେଉଁ 4 ଦିନ ବର୍ତ୍ତମାନ ଟ୍ରାନ୍ସଫର୍ମର କନେକ୍ସନ୍ କରିକି ନୂଆ ପାଣି ଦେବା ପାଇଁ ଯିବ ସେ 4 ଦିନ ଟ୍ୟାଙ୍କର ଦ୍ୱାରା ପାଣି ଟ୍ୟାଙ୍କର ପାଣି ମିଳେଇ ଦେବୁ ଘର କଥା ଟ୍ୟାଙ୍କର ଆସିବ ଆଉ ଆଜି ଗୋଟେ ବର୍ଷର କ'ଣ ସାଙ୍ଗେ ସାଙ୍ଗେ ଚାରିଆଡ଼େ ବନ୍ୟା କରିଦେଇକି ପାଣି କରିଦେଇପାରିବି କହୁଛନ୍ତି 4 ଦିନ ଲାଗିବ କାମ ଟ୍ୟାଙ୍କର ଆସିବ କେଠି ତମ ଘର କତିକି ଟ୍ୟାଙ୍କର ପାଣି ନେବ ଏମ୍ଏଲ୍ଏ ହେଇସାରିଲା ପରେ ଦେଖିନି ଯେ ନୀଳଗିରିର ଚାରିଆଡ଼େ ପାଣିର ସମସ୍ୟା ତମର ଏଠି ସେଟା କରିଦେବା ସେଟା ପଛ ପଛ ଆରେ ଶୁଣ ତମେ ତ କଥା ଖାଲି ମୋ କଥା ତମର ଟ୍ୟୁବୱେଲଟା ଗୁଳିଆ ପାଣି କାହିଁକି ବାହାରେ ଦିଦି ପାଣିଟା ସରିଗଲେ ଗୁଳିଆ ପାଣି ବାହାରେ ସାର୍ କାମ କରିକି ସେଇଟାକୁ ଯୋଉ ଖସି ପଡ଼େ ନା ଯୋଉ ୱାସରଟା କ'ଣ ତା ବୋରିଂ ସୋର ତଳକୁ ଖସେଇ ଦେଲେ ତାପରେ ଯେ ହଉ ଯୋଉ ମେକାନିକ ଆସିକି ନଗେଇଲା ସିଏ ଆଉ ଠିକ ନଗେଇ ପାରିଲାନି ଯାହାକି ଗୁଳିଆ ପାଣି ଏବେ ତକ ସେଇଟାକୁ ହିଁ ଟିକେ ଇମିଡିଏଟ୍ ସଜ କରାଇ ଘଣ୍ଟାକର ହବନି ତମେ ଶୁଣ ତମର ତ ଏମ୍ଏଲ୍ଏ ମୁଁ ନା ଆଉ କିଏ ଅଛି ମୁଁ ତ ଏଇଠି ଅଫିସରେ ତମର ମୋ ଅଫିସଟା ହେଉଛି ତମରି ୱାର୍ଡର ଏଇ ଯେ ମୋର ଅଫିସଟା ଆଚ୍ଛା ମୋତେ କୁହ ଟେମ୍ପୁର ଯଦି 10 କୁଇଣ୍ଟାଲ ଲୋଡ଼ ନଦା ଯାଏ ନେଇପାରିବୁ ଯାହାର ଯେତିକି ପାୱାର ମୋତେ କହିଲ ମୁଁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ କହିନି ତୁମକୁ 4 ଦିନ ଲାଗିବ କି 5 ଦିନ ଲାଗିବ ଟ୍ରାନ୍ସଫର୍ମରଟା ବସିଲେ ନୂଆ ପାଣି ଆସିବ କେଉଁଠୁ ଶିମୁଳିଆରୁ ଆସିବ ବର୍ତ୍ତମାନ ତୁମକୁ 5 ଦିନ ପର୍ଯ୍ୟନ୍ତ ଟ୍ୟାଙ୍କର ପାଣି ଦିଆଯିବ ଏଇଟା କହିଲି ତାପରେ ବର୍ତ୍ତମାନ ତୁମେ ଯଦି କହୁଛ ଟ୍ୟୁବୱେଲ୍ ସଜ କରୁଛ ଟ୍ୟୁବୱେଲ୍ ସଜଟା ମୁଁ କାଲି କରିଦେବି ଆଜ୍ଞା କାରଣ ବର୍ତ୍ତମାନ ଯେଇଠି ବି ଯେ ଟ୍ୟୁବୱେଲ୍ ବାଲା ଖୋଜିଲା ବେଳକୁ ସମସ୍ତେ କେଇଟା କେଇଟି ଲାଗିଥିବେ ଯେମିତି ବର୍ତ୍ତମାନ ହେଉଛି ତୁମେ ଖୋଜିବ ସବୁ କାହାର କାହାର କେଇଟି ପାଣି ସମସ୍ୟା ହେଇଛି ନା ଶୁଣ ବର୍ଷ ଦେଇଛି ବର୍ଷ ଧରିକି ତ ମୁଁ ନଥିନି ତମେ ଯେମାନଙ୍କୁ ବର୍ଷ ଧରିକି ଭାଇ ଫୋନ୍ କଲେଣି ସକାଳୁ ଫୋନ୍ଟା ଉଠୁଛୁ ଚୋର ରକମ ନା ତମେ ଯେଇ ପାଣି ଟ୍ୟାଙ୍କର ତମେ ଏଠି ଡବା ଧରିକି ବଇଲ ଯେଇକି ଫୋନ୍ କଲ କାହିଁ ମୋତେ ତ କେହି ଜଣେ ଫୋନ୍ କଲନି ତମେ ହାବୁଡ଼ି ନେ ଝିଣ୍ଟି ନେ କାହାକୁ ଡାକ ଆପଣଙ୍କୁ ନା ମୋତେ କୁହ ନା ଉପର ତଳ କେହି ନୁହେଁ ମୋର କଥା କୁହ ତମେ ଯେତେବେଳେ ହାବୁଡ଼ି ପଡ଼ ଆଗେ ମାଆକୁ ଡାକ ନା ତାର ଅର୍ଥ ମା ହେଉଛି ତାର ବେଶୀ ପ୍ରିୟ ତମେ ଛୁଆଟା ଯେତେବେଳେ ଝିଣ୍ଟି ପଡ଼ ମା ବୋଲି ଡାକ ତମେ ପ୍ରୋବ୍ଲେମ୍ ହେଲା ମୋତେ କାହିଁକି କହିଲନି ତମେ ମୋତେ ନ କହିକି ମୋତେ ନ କହିକି ତମେ ଏଇ ଯେଟା କଲ ଏଟା କାହାକୁ ଅପମାନ କଲ ନା ମୋତେ କୁହ ନା ଇଏ ଯୋଉ ତମ ନେତା ଇଏ ରାତି 12ଟା ଗୋଟେ ବେଳେ ଫୋନ୍ କରୁଛି ଗୋଟେ ବେଳେ ଫୋନ୍ କରି ଧରିଛି ନା ତାହେଲେ ତମେ ମୋତେ ଫୋନ୍ କରି ସେଟା ମୁଁ ଭୁଲ ମାଗିନି ତମେ ଯଦି ମୋତେ କହିଥାନ୍ତ ପାଣି ଆସୁନାହିଁ ମୁଁ ମାରିଥିଲି ଆପଣଙ୍କ କଥା ମୁଁ ଯଦି ତମକୁ ଟ୍ୟାଙ୍କର ନ ଦେଇ ପାରିଥାନ୍ତି ତାହେଲେ ତମେ କହିଥାନ୍ତ ଯେ ଆମେ ଏମିତି କହିଲେ ଆମକୁ ପାଣି ହେଇପାରିଲାନି କିସ ବୁଝିପାରିଲ କଥା ଟ୍ୟୁବୱେଲଟା ବି ହଉନି ପାଣି ଭଲ ତମେ 20 ବର୍ଷ ହେଲାଣି ସେ ଟ୍ୟୁବୱେଲ କାରବାର ହଉଥିଲା ଜାଗା ପର୍ସନାଲ ଜାଗା ଦେଇଦେବା ଆମେ ଉଠେଇ ଦିଅ ଦି ଜଣ ଯାଇ ଉଠେଇ ଦିଅ ନା ଗାଡ଼ିରେ ପାସ୍ କରୁ ତୁମ ସମସ୍ୟା ପାଇଁ ମୁଁ ରହିଛି କିନ୍ତୁ ତମ ସମସ୍ୟା ଉଠେଇ ଦିଅ ସେଟା ଖରାପ ନା ଆଉ ଖୋଲାଯିବ ଆଉ ଖୋଲାଯିବ ଗୁଳିଆ ପାଣି ବାହାରୁଛି ଆଉ ନୂଆ ଖୋଲାଯିବ ସେଇଠି ଖୋଲାଯିବ ଆଉ ନୂଆ ଖୋଲାଯିବ ସେ ଲୋକ ଚାଲିଗଲେଣି ତମେ ଟ୍ୟୁବୱେଲଟାକୁ ଆଜି এইটা যে তুমি কল এটা মানে দুঃখ ଦେଇକି কল ভাই ଜୟ ଜଗନ୍ନାଥ ଯାହା ହଉ ଆମ ନୀଳଗିରିରେ ଆମ ଏମ୍ଏଲ୍ ଆମ ଦୁଃଖ ବୁଝିପାରିଲେ କାହିଁକିନା ସେ ଆସିକି ଯଥାଶୀଘ୍ର ଆମ ପାଖରେ ପହଞ୍ଚି ପାରିଲେ ଆମ ପାଣି ପାଇଁ ଯେଉଁଠି ଅସୁବିଧା ଆମର ସୃଷ୍ଟି ହେଇଥିଲା ଆମ ଗାଁରେ ସେ ଆମକୁ ସର୍ଟ ଆଉଟ୍ କରିଦେଲେ ଆଉ 4 ଦିନ ମଧ୍ୟ ଟାଇମ୍ ନେଇଛନ୍ତି 4 ଦିନ ମଧ୍ୟରୁ ପାଣିର ସୁବିଧା ହେଇଯିବ ଆଉ ସେ 4 ଦିନ ଭିତରେ ଆମ ଘରକା ଟ୍ୟାଙ୍କର ଆସିକି ଆମକୁ ଘର ପାଖରେ ସେ ଆଣିକି ପାଣି ଆମକୁ ଯୋଗାଇ ଦେବେ ଆଉ ରହିଲି ଜୟ ଜଗନ୍ନାଥ ଆଉ ମାଇ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଜୟ ଜଗନ୍ନାଥ।